ଜୟ ଜଗନ୍ନାଥ। ନମସ୍କାର। ଆଜିର ବିଷୟ, ସ୍ତ୍ରୀର ଏହିସବୁ ଭୁଲ ପାଇଁ ସ୍ୱାମୀର ଦୁର୍ଭାଗ୍ୟ ହୋଇଥାଏ। ଜାଣିବା, ବିବାହ ପରେ ସ୍ତ୍ରୀ କ'ଣ କଲେ ସ୍ୱାମୀର ଆୟୁଷ କମିଯାଏ ଏବଂ ସୌଭାଗ୍ୟ ବଦଳି ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଭଲ ଭାବେ ଦେଖନ୍ତୁ ଏବଂ ଜାଣନ୍ତୁ, ଯାହା ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ବିବାହ ପରେ ସ୍ୱାମୀ ଯାହା କରେ, ସ୍ତ୍ରୀ ଭୋଗ କରିଥାଏ। ସ୍ତ୍ରୀ ଯାହା କରେ, ସ୍ୱାମୀ ମଧ୍ୟ ଭୋଗ କରିଥାଏ। ତେବେ ଉଭୟଙ୍କୁ ସମାନ ସମାନ ଭାଗରେ ଭୋଗ କରିବାକୁ ପଡ଼ିଥାଏ। ପାପ ପୁଣ୍ୟ ସମାନ ସମାନ ହୋଇଥାଏ। ତେବେ ଜାଣିବା, ସ୍ତ୍ରୀର କେଉଁ ଭୁଲ ପାଇଁ ସ୍ୱାମୀର ଦୁର୍ଭାଗ୍ୟ ଆସିଥାଏ। ସ୍ତ୍ରୀ ଯଦି ସବୁବେଳେ କଟୁ କଥା କହେ, ସ୍ୱାମୀକୁ ହେଉ ବା ପରିବାରର ସଦସ୍ୟମାନଙ୍କୁ ହେଉ, ତେବେ ସ୍ୱାମୀର ଦୁର୍ଭାଗ୍ୟ ଆଣିଥାଏ। ଯଦି ସ୍ତ୍ରୀ ସୂର୍ଯ୍ୟ ଉଦୟ ପରେ ଅନେକ ସମୟ ଶୋଇ ରହେ, ତେବେ ସ୍ୱାମୀର ଦୁର୍ଭାଗ୍ୟ ପଡ଼ିଥାଏ। ତା ସହିତ ସ୍ତ୍ରୀ ଯଦି ଅଯଥା ଖର୍ଚ୍ଚ କରିଥାଏ, ତେବେ ସ୍ୱାମୀର ଦୁର୍ଭାଗ୍ୟ ଆସିଥାଏ। ସ୍ୱାମୀ କାଙ୍ଗାଳ ହୋଇଯାଇଥାଏ। ଯେମିତିକି ସ୍ୱାମୀର ରୋଜଗାର କମ୍ ହୋଇଥିଲେ ମଧ୍ୟ, ସ୍ୱାମୀ ଅଭାବ ଅନଟନରେ ଥିଲେ ମଧ୍ୟ, ସ୍ତ୍ରୀ ବିୟୁଟି ପାର୍ଲର ଠାରୁ ଆରମ୍ଭ କରି ନିଜକୁ ସଜେଇ ହେବା, ଅନେକ ବାଜ୍ୟ ଖର୍ଚ୍ଚ କରିବା ଇତ୍ୟାଦି ସ୍ୱାମୀର ଦୁର୍ଭାଗ୍ୟ ଆଣିଥାଏ। ସ୍ୱାମୀ କାଙ୍ଗାଳ ହୋଇଯାଇଥାଏ। ଲକ୍ଷ୍ମୀ କଦାପି ଘରେ ବାସ କରନ୍ତି ନାହିଁ। ଯେଉଁ ସ୍ତ୍ରୀ ଦୁଲ ଦୁଲ ହୋଇ ଘରେ ଚାଲେ, ଧୁମ୍ ଧୁମ୍ ପାଦ ପକାଇ ଘରେ ଚାଲେ, ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଏବଂ ଯେଉଁ ସ୍ତ୍ରୀ ସ୍ୱାମୀ ପାଖରେ ପଇସା ଅଛି କି ନାହିଁ ନ ଜାଣି ମନ ଇଚ୍ଛା ଜିନିଷପତ୍ର କିଣିଦିଏ, ଉଦାହରଣ ସ୍ୱରୂପ ଆଜିକାଲି ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, ଯେଉଁ ସ୍ତ୍ରୀ ମନ ଇଚ୍ଛା ଜିନିଷ ଅର୍ଡ଼ର କରି ସ୍ୱାମୀକୁ କହେ, ପଇସା ଦେଇଦେବ, ସେ କଦାପି ଭାବେନି ଯେ ସ୍ୱାମୀ ପାଖରେ ପଇସା ଅଛି କି ନାହିଁ, ନ ଜାଣି ବାରମ୍ବାର ଆବଶ୍ୟକତାଠାରୁ ଅଧିକ ଜିନିଷ ମଗାଇ ଦେଉଥାଏ, ସେହି ସ୍ତ୍ରୀ ନିଜ ସ୍ୱାମୀର ଦୁର୍ଭାଗ୍ୟ ଆଣିଥାଏ। ସ୍ୱାମୀ ଆର୍ଥିକ ଦୁର୍ବଳ ହୋଇଯାଏ, ଅଯଥା ଚିନ୍ତାରେ ଚାପଗ୍ରସ୍ତ ହୋଇଯାଏ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯେଉଁ ସ୍ତ୍ରୀ ସ୍ୱାମୀ ନଥିବା ବେଳେ ପରପୁରୁଷ ସହିତ ସମ୍ପର୍କ ରଖେ, ସେହି ସ୍ତ୍ରୀ ସ୍ୱାମୀର ଦୁର୍ଭାଗ୍ୟ ଆଣିଥାଏ। ସ୍ୱାମୀର ଆୟୁଷ କମିଥାଏ। ତେଣୁ ସ୍ତ୍ରୀ ନିଜ ଦିଅର ହୁଅନ୍ତୁ ବା ପୁତୁରା ହେଉ ବା ସ୍ୱାମୀର ସାଙ୍ଗ ହେଉ, ସର୍ବଦା ନିଜର ଭାଇ ବା ପିତା ସଦୃଶ ଦେଖିବା ଉଚିତ। ଯେଉଁ ସ୍ତ୍ରୀ କେବେ ଦେବାର୍ଚ୍ଚନା କରେ ନାହିଁ ବା ଠାକୁର ପୂଜା କରେ ନାହିଁ, ସେହି ସ୍ତ୍ରୀ ସ୍ୱାମୀ ପାଇଁ ଦୁର୍ଭାଗ୍ୟ ଟାଣିପାରେ। ସ୍ତ୍ରୀ ଯଦି ଧର୍ମ କରୁନି, ସ୍ୱାମୀ ଦାନ କଲା ବେଳକୁ ଅଟକାଇଥାଏ, ଘରେ ବିନା କାରଣରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅରମାନଙ୍କ ସହିତ ଝଗଡ଼ା କରିଥାଏ ଏବଂ ସ୍ୱାମୀ ଘରକୁ ଆସୁ ଆସୁ ବିଭିନ୍ନ ପ୍ରକାର ଟେନସନ୍ ଲଦି ଦିଏ, ଜାଣିପାରେନି ଯେ ସ୍ୱାମୀ କାମରୁ ବା ଚାକିରିରୁ ଆସିଛନ୍ତି, ସେ କେଉଁ ପରିସ୍ଥିତିରେ ଅଛନ୍ତି ନ ଜାଣି ଟେନସନ୍ ଦେଇଥାଏ, ସେହି ସ୍ତ୍ରୀ ସ୍ୱାମୀର ଦୁର୍ଭାଗ୍ୟ ଟାଣି ଆଣେ। ଯେଉଁ ସ୍ତ୍ରୀ ନିଜ ଘରକୁ ଅପରିଷ୍କାର କରି ରଖେ, ଜିନିଷପତ୍ର ସଜାଡ଼ି ରଖେ ନାହିଁ ଏବଂ ଘରର ଭଲମନ୍ଦ ବୁଝେ ନାହିଁ, ସେହି ସ୍ତ୍ରୀ ଦୁର୍ଭାଗ୍ୟ ଟାଣି ଆଣିଥାଏ। ତେବେ ଅନେକ ଲୋକମାନେ ଏହାକୁ ଜାଣି ମଧ୍ୟ ହେଳଜ୍ଞାନ କରନ୍ତି। ତେବେ ଏହି କଥାକୁ ମାନନ୍ତୁ। ଯେଉଁ ସ୍ତ୍ରୀମାନେ ଭୁଲ କରୁଛନ୍ତି, ନିଜକୁ ସୁଧାରନ୍ତୁ, ନଚେତ୍ ଏହି ଭୁଲ ପାଇଁ ଆପଣଙ୍କ ସ୍ୱାମୀର ଏବଂ ପରିବାରର ବହୁତ ବଡ଼ କ୍ଷତି ଘଟିବ। ତେବେ ସମୟ ପୂର୍ବରୁ ନିଜକୁ ସୁଧାରି ନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଜୟ ଜଗନ୍ନାଥ।